ଦେଖନ୍ତୁ ଆମେ ଏବେ ଗଲୁ ଜଲେଶପଟା, ଜଲେଶପଟାରୁ ଆସିଲୁ ଆମେ, ଆସି ପହଞ୍ଚିଲୁ ଏବେ ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି ଝରଣା। ଆମେ ଆଉ ଟିକେ ମେନ୍ ରୋଡ଼ରେ ଅଛୁ, ଆଉ ଟିକେ ପରେ ଆମେ ତଳକୁ ଖସିବୁ। ସନ୍ଧ୍ୟାରେ ଆସିଲେ ପାଣିଟା ଚାଲୁ ରହିଥାଏ। ସେମାନେ ସବୁ ଢୁକିଲେ ଜେଲ କି ନାହିଁ, ଜେଲ ଢୁକିଲେ ନାହିଁ, ସବୁ କେହି ଧରା ପଡ଼ିନା। ଏଇନେ ସମସ୍ତଙ୍କୁ ମାରିଥିଲେ, ଏଇନେ ପାଞ୍ଚ ଜଣ ମରିଥିଲେ, କ'ଣ ପାଞ୍ଚ ଜଣ ଏ ଭିତରେ ନ ନା, ଏଠି ତିନି ଜଣକୁ, ଏଠି ଜଣେ ସେପଟେ ଜଣେ। ବାବା ଏଇନେ ଲେଟ୍ରିନ୍ ଯାଇଥିଲେ, ଲେଟ୍ରିନ୍ ଭିତରେ ଥିଲେ? ନାଇଁ ନାଇଁ, ଏ ଯେଉଁ ସେ ସନ୍ଧ୍ୟାବେଳକୁ ତ ଏମିତି ବସିଥାନ୍ତି, ଗୁଳି ଶବ୍ଦ ହେଲାବେଳେ ଯାଇଥିଲେ ଭାରି ସବୁ। ଗୁଳି ଶବ୍ଦ ହେଲେ କେବେ ବାହାରେ ମାରିଲେ? ନାଇଁ ନାଇଁ, ଏଠି ଗୋଲ୍ଟା ଏଇଟା ହାଣିଦେଲେ ନା, କବାଟଟା ହାଣିଦେଲି। ହଉ ଦାରିଙ୍ଗବାଡ଼ି ପହଞ୍ଚିଗଲୁ। କଫି ବଗିଚା, କଫି ବଗିଚା ଦାରିଙ୍ଗବାଡ଼ି, ଚାଲନ୍ତୁ ବୁଲିଯିବା ଭିତରକୁ। ଦେଖ ମହିମା ପୁଡ଼ିଆ ତୁ ଚାକୁଲ ହବ କଲରେ ପାଚିଯିବ କାଇଁ ଝଡ଼ଉଛ,
ଛୋଟିଆ ଛୋଟିଆ ପଥର ମାରୁଛ, ହେଟା କାଣ ରହିବା ଗଛ? ବଡ଼ ବଡ଼ ପଥର ମାରିଲେ ସିନା ଜଣା ପଡ଼ବା ପାଚିଛେ କି ନା ପାଚିଛେ ପଣସଟା। ପଣସ ଚୋରେଇ ଖାଇବାର ଯୋଜନା। ପଣସ ଖାଇବା ବୋଲେ ସାପୁ ଅଛେ ବୋଲେ ଗଛରେ ମାରିଦାର ଚଢେ। ପଣସ ଉପରେ ହେଲେ ଝଡ଼ ଉଠିଲେ ରୋଗୀ ମାରୁଛନ୍ତି, ଏଡ଼ିକି ଏଡ଼ିକି ପଥର ମାରିଲେ ସିନା ଜଣା ପଡ଼ବା ଯେ ପଣସ ପାଚିଛେ କି ନା। ମାନେ କେତେ ପଡ଼ିଲେ ଖାଇବା ମଜୁ ତଳେ ପ୍ଲେସ୍ଟା ଉପରେ ପାହାଡ଼ରୁ ହବ କାଣା ଦିଶୁଛେ ବୋ କିଛି ଦିଶୁ ନାହିଁ। ଦେଖ ଏବେ ଗଲୁ ଜଲେଶପଟା, ଜଲେଶପଟାରୁ ଆସିଲୁ ଆମେ, ଆସି ପହଞ୍ଚିଲୁ ଏବେ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଝରଣା, ଆମେ ଆଉ ଟିକେ ମେନ୍ ରୋଡ଼ରେ ଅଛୁ, ଆଉ ଟିକେ ପରେ ଆମେ ତଳକୁ ଖସିବୁ। ଆଜ୍ଞା, ଝରଣାରେ ଆଜି ଗାଧିକି ଉପଭୋଗ ମଜା ନେବା। ଆଜି ଦେଖିବା ଝରଣା କେମିତି ବରଫ ଲାଗୁଛେ, ଗୁଡି କାହିଁ ହେଇଛ? ଲମ୍ବା ହେଇଯାଉଛି ଗା କୁଟରେଇ କୁଟରେଇ। ୱାଓ, ପହଞ୍ଚି ଗଲେ ୱାଟରଫଲ। ଦାରିଙ୍ଗବାଡ଼ି ଜଳପ୍ରପାତ, ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଲେମ୍ବୁ ଲଙ୍କା ଲୁଣ କାନାଦିଙ୍କ ବାହାରି ନେଲା। ଆଜ୍ଞା,
¿Qué?